ଏବଂ ମୋର ପ୍ରତିଭାଗୀ ସହଯୋଗୀ ଭାଇ ଭଉଣୀମାନେ, ମୁଁ ଶ୍ରୀମାନ ଗୌରବ ମାଝ ପ୍ରତିନିଧିତ୍ୱ କରୁଅଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମାରପଶରୁ। ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ଆଜିର ଆଲୋଚ୍ୟ ବିଷୟ ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା। ଗୋଟିଏ ଗୀତରେ କୁହାଯାଇଛି ଯେ ସବୁ ଲାଗେ ନୂଆ ନୂଆ, ଧାନ ବିଲରେ ସୁନାର ଫସଲ, ପବନ ବି ମନ ଛୁଆଁ। ସବୁ ଲାଗେ ନୂଆ ନୂଆ, ସବୁ ଲାଗେ ନୂଆ ନୂଆ। ଚିତଉ ଚକୁଳି, ଆରିସା ପିଠା, ଚିତଉ ଚକୁଳି, ଆରିସା ପିଠା, ଗଛରେ ବାସି ପଖାଳ ବି ଲାଗେ ବଢ଼ିଆ। ଗରବେ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ବାସ୍ତବିକ ଗର୍ବ କରିବା ଦରକାର ଆମେ ଓଡ଼ିଆ ବୋଲି। ଆଜି ଏକ ସୌଭାଗ୍ୟର ଦିନ। ମୁଁ ଗର୍ବର ସହିତ କହୁଛି କି ମୁଁ ଓଡ଼ିଆ। କ'ଣ ନାହିଁ ଆମର? କୋଣାର୍କ ଆମର, ପୁରୀ ଆମର, ଜଗନ୍ନାଥ ସଂସ୍କୃତି ଆମର। ଆମର କ'ଣ ନାହିଁ? ଆମ ଓଡ଼ିଶାରେ ଅଛି କଟକରେ ରେଭେନ୍ସା ବିଶ୍ୱବିଦ୍ୟାଳୟ। କ'ଣ ଅଭାବ ଅଛି ଆମ ଓଡ଼ିଶାରେ? ହଁ, ଅଭାବ ଅଛି ଆମ ଓଡ଼ିଶାରେ। କଳାକାରକୁ ଉପଯୁକ୍ତ ସମ୍ମାନ ଦିଆଯାଉନାହିଁ। କଳାକୁ ମୂଲଚାଲ କରାଯାଉଛି। ପ୍ରକୃତରେ କଳାର ତାରକୁ ଉପଯୁକ୍ତ ପାରିଶ୍ରମିକ ଦିଆଯାଉଛି କି ଆକୁ ମୁଁ ନା? ନେଇକି ଆରଥର ଏଠି ସୁରଭି କଳାକାରକୁ ଯାଇଥିଲି ଯେତେବେଳେ ସୁନ୍ଦରଗଡ଼। କୌଣସି ସ୍ଥାନକୁ ତାର କଳାର ପ୍ରଦର୍ଶନ କରିବାକୁ ଡକାଯାଉଛି, ପ୍ରଥମେ ଟଙ୍କାରେ ମୂଲଚାଲ କରାଯାଉଛି। ତେଣୁ ଓଡ଼ିଶାର ଲୋକକଳା ସମୃଦ୍ଧିରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଭୂମିକା ଉଭୟ ପରିବର୍ତ୍ତନଶୀଳ ଏବଂ ମୌଳିକ, ଯାହା ପାରମ୍ପରିକ କଳାତ୍ମକ ଐତିହ୍ୟ ଏବଂ ଉଦୀୟମାନ ଭବିଷ୍ୟତ ମଧ୍ୟରେ ଏକ ଗତିଶୀଳ ସେତୁ ପ୍ରଦାନ କରିଥାଏ। ଛାତ୍ରଛାତ୍ରୀମାନେ ଶିକ୍ଷାଗତ ଢାଞ୍ଚା ମଧ୍ୟରେ ଲୋକକଳା ସହିତ ସେମାନଙ୍କର ଯୋଗଦାନ ମାଧ୍ୟମରେ ଏହି ସାଂସ୍କୃତିକ ଅଭ୍ୟାସକୁ ସଂରକ୍ଷଣ ଏବଂ ପୁନର୍ଜୀବିତ କରିବାରେ ସକ୍ରିୟ ଅଂଶଗ୍ରହଣକାରୀ ହୁଅନ୍ତି। ବିଦ୍ୟାଳୟ ଗୁଡ଼ିକ ସାଂସ୍କୃତିକ ଶିକ୍ଷା ପାଇଁ ଜୀବନ୍ତ ଅନୁଷ୍ଠାନ ଭାବରେ କାର୍ଯ୍ୟ କରିପାରିବେ, ଯେଉଁଠାରେ ଛାତ୍ରଛାତ୍ରୀମାନେ ଓଡ଼ିଶାର କଳାତ୍ମକ ପରମ୍ପରାର ସମୃଦ୍ଧ କାନ୍ତୁଳନ ସହିତ ପରିଚିତ ହୁଅନ୍ତି, ଯେପରିକି ଜଟିଳ ପଟ୍ଟଚିତ୍ର, ଚିତ୍ରକଳା, ଶକ୍ତିଶାଳୀ ଛଉ ନୃତ୍ୟ ଏବଂ ପିପିଲିର ରଙ୍ଗୀନ ଚାନ୍ଦୁଆ କାର୍ଯ୍ୟ। ବିଦ୍ୟାଳୟ ପାଠ୍ୟକ୍ରମରେ ଲୋକକଳାକୁ ସାମିଲ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ କେବଳ ଏହି ପାରମ୍ପରିକ କଳାତ୍ମକ ତାଳି ମାର ଟିକେ।